ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ଏହି ସମୟରେ ଘରୁ ବାହାରିବା କଷ୍ଟ ହେବା ସହିତ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାର ପ୍ରଭାବରେ ଅନେକ ଗରିବ ଶ୍ରେଣୀର ଲୋକ ଦିନକୁ ଦିଓଳି ଦିମୁଟା ଖାଇବାକୁ ପାଉନାହାନ୍ତି। ହେଲେ ସେମାନଙ୍କ ପାଖରେ ଅଛି ନା ସମ୍ବଳ, ନା ପହଞ୍ଚିଛି ପ୍ରଶାସନର ସହାୟତା। ଦିଓଳି ଦିମୁଟା ଖାଦ୍ୟ ପାଇଁ ଅସହାୟ ମଣିଷ କରୁଛି ସଂଘର୍ଷ। ଏହି ସମୟରେ ଦେବଦୂତ ଭଳି ସହାୟତାର ହାତ ବଢ଼ାଇଛି ପାଣ୍ଡବ ଜେନା ଫାଉଣ୍ଡେସନ ଟ୍ରଷ୍ଟ। ଜଟଣୀ ଖୋର୍ଦ୍ଧା ଅଞ୍ଚଳରେ ପାଣ୍ଡବ ଜେନା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ ଆରମ୍ଭ କରାଯାଇଛି। ଏହାର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ଜେନା ଏହି କରୋନା ମହାମାରୀ ସମୟରେ ଏହି ମହତ ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କ ସହଯୋଗୀମାନେ ଗ୍ରାମ ଗ୍ରାମ ବୁଲି ରନ୍ଧା ଖାଦ୍ୟ ବଣ୍ଟନ ସହିତ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଉଛନ୍ତି। ଦୀର୍ଘ 14 ବର୍ଷ ଧରି ଏହି ଟ୍ରଷ୍ଟ ଜଟଣୀ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବହୁତ ଜନହିତକାର ସେବା ଯୋଗାଇ ଆସୁଅଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।